ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାମାଜିକ ବହିର ଚତୁର୍ଥ ଅଧ୍ୟାୟ ଆମ ଦେଶ ଓ ଆମ ପୃଥିବୀ ବିଷୟର ଅଭ୍ୟାସ। 1 ନମ୍ବର ପ୍ରଶ୍ନ। କ, ଭାରତ କେଉଁ ମହାଦେଶରେ ଅଛି? ଏସିଆ ମହାଦେଶ। ଖ ନମ୍ବର ପ୍ରଶ୍ନ, ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ଦକ୍ଷିଣ ଗୋଲାର୍ଦ୍ଧ। କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ଉତ୍ତର ଗୋଲାର୍ଦ୍ଧ। କେଉଁଟି ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ? ପାକିସ୍ତାନ। ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ବିଷୁବ ବୃତ୍ତ। କେଉଁ ରଙ୍ଗଟି ଗ୍ଲୋବରେ ଜଳଭାଗକୁ ସୂଚାଉଛି? ନୀଳ ରଙ୍ଗ। ଗ୍ଲୋବରେ ସୁମେରୁର ଦକ୍ଷିଣକୁ କେଉଁ ବୃତ୍ତ ଅଛି? କୁମେରୁ ବୃତ୍ତ। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଆମ ପୃଥିବୀରେ ଥିବା ମହାଦେଶ ଓ ମହାସାଗର ଗୁଡ଼ିକର ନାମ ଲେଖ। ମହାଦେଶ। ଆମ ପୃଥିବୀରେ ସାତଟି ମହାଦେଶ ଅଛି: ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଓ ଆଣ୍ଟାର୍କଟିକା। ମହାସାଗର: ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। ଆମ ପୃଥିବୀରେ ପାଞ୍ଚଟି ମହାସାଗର ଅଛି। 3 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଚିତ୍ରରେ ମକର କ୍ରାନ୍ତି, କର୍କଟ କ୍ରାନ୍ତି, ସୁମେରୁ ବିଷୁବରେଖା, କୁମେରୁ ବୃତ୍ତ ଓ ସୁମେରୁ ବୃତ୍ତର ନାମ ଲେଖ। ପୃଥିବୀକୁ ଯେଉଁ କାଳ୍ପନିକ ରେଖା ଦୁଇ ଭାଗରେ ଭାଗ କରେ, ତାହାକୁ ବିଷୁବରେଖା କୁହାଯାଏ। ବିଷୁବରେଖାର ଉତ୍ତର ଭାଗକୁ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ବିଷୁବରେଖାର ଉତ୍ତରରେ ଥିବା ବୃତ୍ତକୁ କର୍କଟ କ୍ରାନ୍ତି ଓ ଦକ୍ଷିଣରେ ଥିବା ବୃତ୍ତକୁ ମକର କ୍ରାନ୍ତି କୁହାଯାଏ। ସୁମେରୁର ନିକଟରେ ଥିବା ବୃତ୍ତକୁ ସୁମେରୁ ବୃତ୍ତ ଓ କୁମେରୁ ନିକଟରେ ଥିବା ବୃତ୍ତକୁ କୁମେରୁ ବୃତ୍ତ କୁହାଯାଏ। 4 ନମ୍ବର ପ୍ରଶ୍ନ, ଭାରତର ସୀମାକୁ ଲାଗିଥିବା ଦେଶର ନାମ, ସାଗରର ନାମ ଓ ମହାସାଗରର ନାମ ଲେଖ। ଦେଶ। ଭାରତର ସୀମାକୁ ଲାଗିଥିବା ଦେଶଗୁଡ଼ିକ ହେଲେ ପାକିସ୍ତାନ, ଚୀନ, ନେପାଳ, ଶ୍ରୀଲଙ୍କା। ସାଗର ଓ ମହାସାଗର: ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର। ଭାରତର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ, ଭାରତର ପଶ୍ଚିମରେ ଆରବ ସାଗର ଓ ଭାରତର ଦକ୍ଷିଣ ଭାଗରେ ଭାରତ ମହାସାଗର ଅବସ୍ଥିତ। 5 ନମ୍ବର ପ୍ରଶ୍ନ, ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖ। ବିଷୁବରେଖା, ମକର କ୍ରାନ୍ତି, ସୁମେରୁ, ସୁମେରୁ ବୃତ୍ତ। କେଉଁଟି ଅଲଗା? ସୁମେରୁ ଅଲଗା। ୟୁରୋପ, ଆଫ୍ରିକା, ପାକିସ୍ତାନ, ଅଷ୍ଟ୍ରେଲିଆ। ପାକିସ୍ତାନ ଅଲଗା। ୟୁରୋପ, ଆଫ୍ରିକା ଓ ଅଷ୍ଟ୍ରେଲିଆ ମହାଦେଶ, କିନ୍ତୁ ପାକିସ୍ତାନ ଗୋଟିଏ ଦେଶ। ଚୀନ, ମିଆଁମାର, ବାଂଲାଦେଶ, ଥାଇଲାଣ୍ଡ। ଥାଇଲାଣ୍ଡ ଅଲଗା। କାହିଁକି ନା ଚୀନ, ମିଆଁମାର ଆଉ ବାଂଲାଦେଶ ଭାରତର ପଡ଼ୋଶୀ ଦେଶ, କିନ୍ତୁ ଥାଇଲାଣ୍ଡ ଭାରତର ପଡ଼ୋଶୀ ଦେଶ ନୁହେଁ। ଶୂନ୍ୟସ୍ଥାନ ପୂରଣ କର। ପୃଥିବୀରେ ଡ୍ୟାସ୍ଟି ମହାଦେଶ ଅଛି? ସାତଟି ମହାଦେଶ। ପୃଥିବୀରେ ଡ୍ୟାସ୍ଟି ମହାସାଗର ଅଛି? ପାଞ୍ଚଟି ମହାସାଗର। ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ଭାରତ ମହାସାଗର। ପୃଥିବୀରେ ଜଳ ପ୍ରାୟ ହେଉଛି ତିନୋଟି ଭାଗ ଓ ସ୍ଥଳ ପ୍ରାୟ ଏକଟି। ପୃଥିବୀରେ କେତୋଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅଛି? ନା ଦୁଇଟି। ସେଗୁଡ଼ିକ ହେଲେ ଦକ୍ଷିଣ ଆମେରିକା ଓ ଆଫ୍ରିକା। 7 ନମ୍ବର ପ୍ରଶ୍ନ, ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ କେଉଁ କେଉଁ ମହାଦେଶ ଅବସ୍ଥିତ? ନା ଉତ୍ତର ଆମେରିକା, ୟୁରୋପ ଓ ଏସିଆ। ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧରେ କେଉଁ ମହାଦେଶ ଅବସ୍ଥିତ? ଆଣ୍ଟାର୍କଟିକା ଓ ଅଷ୍ଟ୍ରେଲିଆ। ଉଭୟ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ମହାଦେଶ ଦକ୍ଷିଣ ଆମେରିକା ଓ ଆଫ୍ରିକା।